ଗାଦ ଗାଦ ଗୀତ ଗୀତ ଗାଉ ମୋ ଧନର ଗୋଟେ ନୂଆ ଗୀତ ହଉଛି ତ ରୀତି ରୋଶନ ର ସେଟା ଗାଉ ଝିଅ ନାମୁ ମୁଣ୍ଡ କୁଣ୍ଡେଇବ ଗାଧୁ ଗାଧୁ ଏ ଗନ୍ଧିଆ ହେଇଥିଲା ଧନ ଗନ୍ଧିଆ ହେଇଥିଲା ମୁଣ୍ଡ ପୋଛି ଦିଅ ଧାନରେ ଧାନ କାର୍ଟୁନ ଦେଖୁଛ ଖାଲି କାର୍ଟୁନ ଦେଖୁଛ ତମେ ତାରି ତାରି କାର୍ଟୁନ ଦେଖୁ ଦେଖୁ ବାବା ବାବା ତ ଲକ୍ଷ ଧର ହେଇଯାଉଛି ଏଟାକୁ ମାମା ଦେଖିଲା ବେଳେ ଜିରୋ ଏ ଗଡି ପାଲା ରେ ବାପା ଡ୍ରେସ୍ ଆଣି ଆସିଲାଣି ପିନ୍ଧିବ ବୋଲି ବଢିଆ ହେଇଛି ଡ୍ରେସ୍ ଟା ଝିଅ ଝିଅ ପିନ୍ଧିବ ଏଟା ଆଚ୍ଛା ଏଟା ପିନ୍ଧିବ ଗଲ କାର୍ଟୁନ ଦେଖିବାରେ ବିଜି ପିଲା ବଢିଆ ହେଇଛି ଡ୍ରେସ୍ଟା କାହା ଦେଖିଟା ସେଠି ଦେଖୁଛି ସେଠି ପଇସା ପଇସା ରଖା ହବ ବାପା ପଇସା ଦେଲେ ପଇସା ରଖା ହବ ହିରୋଇନ ହେଇଗଲା ଧନ ହେଇଗଲା ହିରୋଇନ ନାଇଁ
सुगा सारी वाली घोसी हो ची सही है ला निया मामा भाई कौन बापा आनी धन बापा जी कौन आनी चलो देखा मामा नहीं माछ सी मामा कौन नहीं नहीं ग्लास रखी दबा ग्लास रखी दबा देखो मु ग्लास रखी दऊ छी एई तो देखो किन देखाउ छी जे देखो बुलु चिंता भीतर एई थे देखो देखो वन टू थ्री टा हाथ कर दे हाथ कर दे हाथ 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 हाथ